ବଣେଇର ସମସ୍ତ ଅଭିଭାବକଗଣଙ୍କୁ ମୋର ଶୁଭେଚ୍ଛା। ବର୍ତ୍ତମାନ ଗ୍ରୀଷ୍ମ ଛୁଟି ହେଇଛି। ଏହି ସମୟରେ ଆମେ ଏଇଠି ଗୋଟେ ଚିତ୍ରକଳା ଶିବିର ଆରମ୍ଭ କରିଛୁ। ଛୋଟ ଛୁଆମାନେ ସକାଳ 6ରୁ 8ଟା ପର୍ଯ୍ୟନ୍ତ ଆସୁଛନ୍ତି। ଡ୍ରଇଂ ଶିକ୍ଷା ସାଙ୍ଗରେ ଏକାଗ୍ରତା, ଯୋଗ, ଧ୍ୟାନ କେମିତି କରିବେ ଆଉ ନିଜର ମାତା ପିତା ଆଉ ପରିବେଶ ପ୍ରତି କେମିତି ସଚେତନ ଆଉ ତାଙ୍କର ପ୍ରେମ ଆଉ ସମ୍ବେଦନାର ଆନ୍ତରିକତା ବିକାଶ ହେବ। ପରିବେଶରେ ସମସ୍ତଙ୍କୁ ସେମାନେ ଭଲ ପାଇବେ। ପଶୁ, ପକ୍ଷୀ, ବୃକ୍ଷ, ଲତା, ଏ ଯେଉଁ ସୃଷ୍ଟିଟା ଭଗବାନଙ୍କର ରହିଛି, ସେଇଟା ମଣିଷ ପାଇଁ ହିଁ ସୃଷ୍ଟି ହେଇଛି ଆଉ ଈଶ୍ୱର ମଣିଷକୁ ତାଙ୍କରି ପାଇଁ ହିଁ ସୃଷ୍ଟି କରିଛନ୍ତି। ତେଣୁ ଏଇ ଯେଉଁ ଚେତନାର ବିକାଶ ପାଇଁ ଆମେ ଚିତ୍ର ମାଧ୍ୟମରେ କୌଣସି ରଚନା, କଳ୍ପନା, କବିତା, ନାଟକ, ବିଭିନ୍ନ ଅଭିବ୍ୟକ୍ତିର ମାଧ୍ୟମ ଅଛି। ସେଇଥିପାଇଁ ଏ ଶିବିର ଆମେ ଆରମ୍ଭ କରିଛୁ। ବର୍ତ୍ତମାନ ଭାରତ ସରକାର ମଧ୍ୟ ଏନ୍ଇପି 2020ର ଯେଉଁ ରଖିଛନ୍ତି ଚିନ୍ତାଧାରା, ଭାରତ ବିଶ୍ୱଗୁରୁ ହେବ, ସେଇ ଚିନ୍ତାଧାରାରେ ଆମେ ଆମର ଯେଉଁ କଳ୍ପନା, ଏଇ ଯେଉଁ ୱାର୍କସପ୍ ଆମେ କରୁଛୁ। ଆଉ ଏଇଟା ଡିଏଫ୍ଓ ମହୋଦୟ ଆମକୁ ଦେଇଛନ୍ତି ଏ ସ୍ପେସ୍ଟା। ବଢ଼ିଆ ଏନଭାରମେଣ୍ଟ ଅଛି। ଏଠି ଚିତ୍ର କରିବା, ସବୁ ପ୍ରକାରର ସୃଜନାତ୍ମକ କାମ କରିବା ପାଇଁ ଏଇଟା ସୁବିଧା ଅଛି। ତେଣୁ ଏଇ ସୁଯୋଗ ବଣେଇବାସୀ ହାତ ଛଡ଼ା କରନ୍ତୁ ନାହିଁ। ନିଜର ପିଲାର ବିକାଶ ଚାହୁଁଛନ୍ତି, କଳାତ୍ମକ ସୃଜନଶୀଳତାର ବିକାଶ ଚାହୁଁଛନ୍ତି, ତ ଆମର ଏଇ ଜାଗାକୁ ପେରେଣ୍ଟସ୍ ଛୁଆମାନଙ୍କୁ ନେଇକରି ଆସନ୍ତୁ। ଆଉ ପଞ୍ଜୀକରଣ ବି କରାହେବ ଏବଂ ସବୁ ଜିନିଷ ସୁଚାରୁ ରୂପେ ବୁଝିବେ ଆଉ ପିଲାକୁ ସେମାନେ ନେବା ଆଣିବା କରିବେ, ସୁବିଧା କରିବେ। ଆଉ ଆଗକୁ ସେମାନେ ନିଜେ ଇନଭଲ୍ଭ ହୁଅନ୍ତୁ ଏ ସଂସ୍ଥା ସାଙ୍ଗରେ। ଆଉ ଆମେ କେମିତି ଭାରତକୁ ବିଶ୍ୱଗୁରୁ ବନେଇବା, ଏହା ସାଧୁ ସନ୍ଥଙ୍କର ବାଣୀ। ଦେଶ ଆଗକୁ ଯାଉଛି ଆଉ ବର୍ତ୍ତମାନ ସମୟ ବଦଳୁଛି। ମୋବାଇଲ ଯୁଗ ତ ବର୍ତ୍ତମାନ ପିଲାମାନେ ବହୁତ ଚାଲାକ ହେଲେଣି। ଆମମାନଙ୍କଠୁ ତାଙ୍କର ବ୍ରେନ୍ ଅଧିକା। କିନ୍ତୁ ତାଠୁ ଆମର ମୂଳ ସୂତ୍ର ହେଉଛି ପ୍ରକୃତି, ପରିବେଶ, ଆମର ମା ବାପା। ଆମେ ଯେଉଁ ସୃଷ୍ଟି କରିଛେ, ଆମର ଛୁଆମାନେ ଆମ ଠିକି ଆସିଛନ୍ତି। ସେଥିପାଇଁ ଈଶ୍ୱର ସବୁ ମୂଳ, ସବୁ କର୍ମର ମୂଳ ହେଉଛନ୍ତି ଈଶ୍ୱର, ପ୍ରେମମୟ ଆଉ ଆନନ୍ଦମୟ। ଜୀବନର ଲକ୍ଷ୍ୟ କେବଳ ଆନନ୍ଦ ଆଉ ପ୍ରେମ ହେଉ। ତେଣୁ ଏଇ ଯେଉଁ ସୁସଂସ୍କାର ଦେବା ପାଇଁ ଚିତ୍ର ମାଧ୍ୟମରେ, ନାଟକ ମାଧ୍ୟମରେ, ଅଭିନୟ ବି ଅଛି ଏଥିରେ। ପିଲା ଯୋଗ ଶିଖିବେ, କେମିତି ନିଜକୁ ଏକ୍ସପ୍ରେସ୍ କରିବେ, ନିଜ ଭିତରେ ଥିବା ସେ ଯେଉଁ କଳାତ୍ମକ ଚିନ୍ତାଧାରାକୁ କେମିତି ପ୍ରକାଶ କରିବେ, ସେ ତାର ବି ଆମେ ଫଣ୍ଡାମେଣ୍ଟାଲ ଏଇଠି ଶିଖେଇବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଯୋଗାଯୋଗ କରନ୍ତୁ ଆଉ ଆସନ୍ତୁ। ଆମେ ସମସ୍ତେ ମିଶି ଆମ ଦେଶକୁ ଆଗକୁ ନେବା। ହରି ଓମ୍, ହରି ଓମ୍।